କେବେ ଏମିତି ହୁଏ କି ସବୁ କିଛି ଠିକ୍ ଚାଲୁଥାଏ, କିନ୍ତୁ ହଠାତ୍ ମନ ଭିତରକୁ ଗୋଟେ ଭାବନା ଆସେ, ମୋ ସହିତ ସବୁବେଳେ ଖରାପ କାହିଁକି ହୁଏ? ମୁଁ କ'ଣ ସତରେ କିଛି କରିପାରିବି? ଯଦି ମୁଁ ବିଫଳ ହୋଇଗଲି ତ ଲୋକମାନେ ମୋ ବିଷୟରେ କ'ଣ ଭାବିବେ? ଏହିଭଳି ଆହୁରି ଅନେକ ଚିନ୍ତା ଆମ ମନ ଭିତରେ ଚାଲିଥାଏ। ଆଉ ସବୁଠାରୁ ଖରାପ କଥା ହେଉଛି, ଏହି ଭାବନା ଗୁଡ଼ିକ ଆମ ମୁଣ୍ଡରେ ଥରେ ଆସିଗଲେ ଆମେ ସେଗୁଡ଼ିକୁ ବାରମ୍ବାର ଭାବିବାକୁ ଲାଗୁ। ଗୋଟିଏ ଛୋଟ କଥାକୁ ନେଇ ଆମେ ଘଣ୍ଟା ଘଣ୍ଟା ଚିନ୍ତା କରୁ। କିନ୍ତୁ ଜାଣିଛନ୍ତି କି, ଆପଣଙ୍କ ମନରେ ଆସୁଥିବା ପ୍ରତ୍ୟେକ ଚିନ୍ତା ସତ ନୁହେଁ। ଆଜିର ଭିଡ଼ିଓରେ ଆମେ ଜାଣିବା ନେଗେଟିଭ୍ ଥିଙ୍କିଂ କାହିଁକି ହୁଏ ଏବଂ ଏହାକୁ ଧୀରେ ଧୀରେ କମାଇବା ପାଇଁ 7ଟି ପ୍ରାକ୍ଟିକାଲ ଉପାୟ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ମନରେ ଆସୁଥିବା ପ୍ରତ୍ୟେକ ଚିନ୍ତାକୁ ସତ ବୋଲି ଭାବନ୍ତୁ ନାହିଁ। ଧରନ୍ତୁ ଆପଣ କାହାକୁ ଫୋନ୍ କଲେ, ସେ ଫୋନ୍ ଉଠେଇଲେ ନାହିଁ। ଆମ ମନ ତୁରନ୍ତ କ'ଣ କହିବ? ସେ ମୋ ଉପରେ ରାଗିଛି କି? ସେ ମୋତେ ପସନ୍ଦ କରୁନାହିଁ କି? ମୋ ସହିତ କିଛି ଭୁଲ ହୋଇଛି କି? କିନ୍ତୁ ସତ କ'ଣ ହୋଇପାରେ? ହୁଏତ ସେ ବିଜି ଅଛି, ହୁଏତ ଫୋନ୍ ସାଇଲେଣ୍ଟରେ ଅଛି, ହୁଏତ ତାହାର କୌଣସି ପର୍ସନାଲ ପ୍ରୋବ୍ଲେମ୍ ଅଛି। ତେଣୁ ପ୍ରଥମ କଥା ମନେ ରଖନ୍ତୁ, ଚିନ୍ତା ଆସିବା ଆମ ହାତରେ ନଥାଇପାରେ, କିନ୍ତୁ ସେହି ଚିନ୍ତାକୁ କେତେ ଗୁରୁତ୍ୱ ଦେବା ସେଟା ଆମ ହାତରେ ଅଛି। ନମ୍ବର 2, ଓଭର ଥିଙ୍କିଂ ଆରମ୍ଭ ହେଲେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ଆପଣଙ୍କ ମନରେ କୌଣସି ନେଗେଟିଭ୍ ଥଟ୍ ଆସୁଛି, ନିଜକୁ ପଚାରନ୍ତୁ, ଏହାର ପ୍ରମାଣ କ'ଣ? ଯଦି ଆପଣ ଭାବୁଛନ୍ତି ମୁଁ ଏହି କାମରେ ନିଶ୍ଚୟ ଫେଲ୍ ହେବି, ତେବେ ନିଜକୁ ପଚାରନ୍ତୁ, ମୋ ପାଖରେ ଏହାର ପ୍ରମାଣ ଅଛି କି? ଅଧିକାଂଶ ସମୟରେ ଉତ୍ତର ହେବ ନା। ତେବେ ବୁଝିବେ ଆପଣ ସତକୁ ନୁହେଁ, ଭୟକୁ ଭାବୁଛନ୍ତି। ନମ୍ବର 3, ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରିବା କମାନ୍ତୁ। ଆଜି ସୋସିଆଲ ମିଡ଼ିଆ ଯୋଗୁଁ ଏହା ଆହୁରି ବଢ଼ିଯାଇଛି। କାହାର ସକ୍ସେସଫୁଲ୍ ଲାଇଫ୍, କାହାର ବ୍ୟୁଟିଫୁଲ୍ ହାଉସ୍, କାହାର ନ୍ୟୁ କାର୍, କାହାର ହାପି ରିଲେସନସିପ୍, ଏସବୁକୁ ଦେଖି ଆମେ ନିଜ ଜୀବନକୁ ଛୋଟ ଭାବିବାକୁ ଲାଗୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଅନ୍ୟ ଜଣଙ୍କ ହାଇଲାଇଟ୍କୁ ନିଜ ଜୀବନର ବିହାଇଣ୍ଡ the scene ସହିତ କମ୍ପେୟାର କରୁଛନ୍ତି। ତେଣୁ ନିଜ ପ୍ରୋଗ୍ରେସକୁ ନିଜ ସହିତ କମ୍ପେୟାର କରନ୍ତୁ। ଗତ ବର୍ଷ ମୁଁ କେମିତି ଥିଲି, ଆଜି ମୁଁ କେତେ ଇମ୍ପ୍ରୁଭ୍ କରିଛି। ଏହି କମ୍ପାରିଜନ୍ ଆପଣଙ୍କୁ ଆଗକୁ ନେବ। ନମ୍ବର 4, ନିଜ ମନକୁ ସବୁବେଳେ ନେଗେଟିଭ୍ କଣ୍ଟେଣ୍ଟ ଦିଅନ୍ତୁ ନାହିଁ। ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା ବିଷୟରେ ବାରମ୍ବାର ଭାବୁ, ସେଗୁଡ଼ିକ ଆମ ମୁଡ୍ ଉପରେ ପ୍ରଭାବ ପକାଇପାରେ। ତେଣୁ ଯଦି ଆପଣ ସବୁବେଳେ negative news, negative videos, negative କନଭରସେସନରେ ରହିବେ, ତେବେ ମନ ଭାରି ଲାଗିବା ସ୍ୱାଭାବିକ। ଦିନରେ କିଛି ସମୟ ଫୋନ୍ ଠାରୁ ଦୂରେଇ ରୁହନ୍ତୁ। ଗୀତ ଶୁଣନ୍ତୁ, ବହି ପଢ଼ନ୍ତୁ, ବାହାରେ ଟିକେ ଚାଲନ୍ତୁ, ପରିବାର ସହିତ କଥା ହୁଅନ୍ତୁ। ମନକୁ ମଧ୍ୟ ବ୍ରେକ୍ ଦରକାର। ନମ୍ବର 5, ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ ତାକୁ ନେଇ ବାରମ୍ବାର ଭାବନ୍ତୁ ନାହିଁ। ଜୀବନରେ ଦୁଇ ପ୍ରକାର ପ୍ରୋବ୍ଲେମ୍ ଥାଏ। ଗୋଟେ ହେଲା ଯାହାକୁ ଆମେ ଚେଞ୍ଜ କରିପାରିବା, ଆଉ ଗୋଟେ ହେଲା ଯାହା ଆମ କଣ୍ଟ୍ରୋଲରେ ନାହିଁ। ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେଟା ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ, କିନ୍ତୁ ଆପଣ ନିଜେ କିପରି ବିହେଭ୍ କରିବେ ସେଟା କଣ୍ଟ୍ରୋଲ କରିପାରିବେ। ତେଣୁ ନିଜକୁ ପଚାରନ୍ତୁ, ଏହି ସିଚୁଏସନରେ ମୁଁ କ'ଣ କରିପାରିବି? ଯଦି କିଛି କରିପାରିବେ ତେବେ ଆକ୍ସନ୍ ନିଅନ୍ତୁ। ଯଦି କିଛି କରିପାରିବେ ନାହିଁ, ତେବେ ନିଜ ମନକୁ ଅନାବଶ୍ୟକ ଭାବନାରେ ପକାନ୍ତୁ ନାହିଁ। ନମ୍ବର 6, ନିଜ ସହିତ କଥା ହେବାର ଷ୍ଟାଇଲ ବଦଳାନ୍ତୁ। ଆମେ ଅନ୍ୟ ଲୋକଙ୍କୁ ଯେଉଁ କଥା କହିବାକୁ କେବେ ଚାହିଁବୁ ନାହିଁ, ସେହି କଥା ନିଜକୁ କହିଦେଉ। ମୁଁ ୟୁଜଲେସ୍, ମୁଁ କିଛି କରିପାରିବି ନାହିଁ, ମୋ ଭାଗ୍ୟ ଖରାପ। ଏମିତି କହିବା ବଦଳରେ କୁହନ୍ତୁ, ମୋତେ ଏବେ ଅସୁବିଧା ହେଉଛି, କିନ୍ତୁ ମୁଁ ଧୀରେ ଧୀରେ ଇମ୍ପ୍ରୁଭ୍ କରିପାରିବି। ଏହାର ଅର୍ଥ ନୁହେଁ ଯେ ସବୁବେଳେ ଫେକ୍ ପଜିଟିଭ୍ ହେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ସମସ୍ୟାକୁ ସ୍ୱୀକାର କରି ତା ସହିତ ସଲ୍ୟୁସନ୍ ମଧ୍ୟ ଖୋଜିବା। ନମ୍ବର 7, ମନ ବହୁତ ଭାରି ଲାଗିଲେ ଏକା ରୁହନ୍ତୁ ନାହିଁ। କେବେ କେବେ ଆମ ମନର କଥା କାହାକୁ କହିବାକୁ ଚାହୁଁନାହିଁ। ଜଣେ ଟ୍ରଷ୍ଟେଡ୍ ପର୍ସନ୍, ଯେମିତି ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ କିମ୍ବା ଟିଚର ସହିତ କଥା ହେବା ମନକୁ ହାଲକା କରିପାରେ। ଏବଂ ଯଦି ନେଗେଟିଭ୍ ଥଟ୍ସ ବହୁତ ଦିନ ଧରି ରହୁଛି, ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି କିମ୍ବା ନିଜେ ମ୍ୟାନେଜ୍ କରିବା କଷ୍ଟ ହେଉଛି, ତେବେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ସହିତ କଥା ହେବା ମଧ୍ୟ ଭଲ ପଦକ୍ଷେପ। ଦେଖନ୍ତୁ, ଆମ ମନରେ ନେଗେଟିଭ୍ ଥଟ୍ ଆସିବା ମାନେ ଆମେ ୱିକ୍ ନୁହେଁ, ଆମେ ମଣିଷ। ତେଣୁ ଭୟ ଆସିବ, ଚିନ୍ତା ଆସିବ, କେବେ କେବେ ଓଭର ଥିଙ୍କିଂ ମଧ୍ୟ ହେବ। କିନ୍ତୁ ଗୋଟିଏ ନେଗେଟିଭ୍ ଥଟ୍ ଆସିଲା ବୋଲି ତାକୁ ସତ ବୋଲି ମାନି ନେବା ଦରକାର ନାହିଁ। ପରବର୍ତ୍ତୀ ଥର ଯେତେବେଳେ ମନ କହିବ ମୁଁ ପାରିବି ନାହିଁ, ସେତେବେଳେ ନିଜକୁ କୁହନ୍ତୁ, ହୁଏତ ମୁଁ ଏବେ ସବୁକିଛି ଜାଣିନାହିଁ, କିନ୍ତୁ ଶିଖିବା ଏବଂ ଚେଷ୍ଟା କରିବା ମୋ ହାତରେ ଅଛି। ମନକୁ ପଜିଟିଭ୍ କରିବାର ଅର୍ଥ ସବୁବେଳେ ଖୁସି ରହିବା ନୁହେଁ। ଅସୁବିଧା ଭିତରେ ମଧ୍ୟ ନିଜକୁ ହାରିବାକୁ ନ ଦେବା ହିଁ ପ୍ରକୃତ ପଜିଟିଭିଟି। ଯଦି ଆଜିର ଭିଡ଼ିଓରୁ ଗୋଟିଏ କଥା ମଧ୍ୟ ଆପଣଙ୍କ କାମରେ ଆସିଛି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରାକ୍ଟିକାଲ ଲାଇଫ୍ ଭିଡ଼ିଓସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।